ନମସ୍କାର, ଭୁବନେଶ୍ୱର ହୋମ୍ କିଚେନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆଜିର ମୋର ଏ ରେସିପିଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବନେଇବା ଆଜି ସୁଜି ଓ ମଲାଇର ଗୋଟେ ଲଡ଼ୁ। ଯେଉଁଥିପାଇଁ ଆମେ ପ୍ରଥମେ ପ୍ୟାନ୍ଟାକୁ ଗ୍ୟାସ୍ରେ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ 1 ଚାମଚ ଘିଅ ଦେଇଦେବା। ଘିଅରେ 1 କପ୍ ସୁଜି ଦେଇକି ତାକୁ ଭଲସେ ଭାଜି ନେବା। ସୁଜି ଭଜା ହେଇଗଲା ପରେ ସେଥିରେ ଆମେ କାଜୁ ଆଉ ଆଲମଣ୍ଡ ସବୁ କିଛି କାଟିକି ରଖିଥିବା ତାକୁ ଦେଇଦେବା। ସେ ଭାଜି ହେଇସାରିଲା ପରେ ସେଥିରେ ଆମେ ଫ୍ରେଶ୍ ମଲାଇ ଦେଇଦେବା, ଯେଉଁଟାକି ଗୋଟେ ଦିନରୁ ମୁଁ ରଖିଛି। ହାଫ୍ କପ୍ ମଲାଇ ରଖିଛି। 1 କପ୍ରେ ହାଫ୍ କପ୍ ମଲାଇ ଦେଲେ ବହୁତ ଭଲ ହେଇଥାଏ, ନହେଲେ ପରେ କ୍ଷୀର ଦେବା ପାଇଁ ପଡ଼େ। ସେଥିପାଇଁ ହାଫ୍ କପ୍ ମଲାଇ ଦେଲେ ବହୁତ ସୁନ୍ଦର ହେଇଥାଏ। ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ସେଥିରେ କିଛି କିସମିସ୍ ଦେବା। କିସମିସଟାକୁ ମଧ୍ୟ ସେଥିରେ ଭଲସେ ମିଶାଇ ନେବା। କିସମିସଟା ଭଲସେ ମିଶିଯିବ। ମିଶିଗଲା ପରେ ମୁଁ ସେଥିରେ କଲର୍ ପାଇଁ ଟିକେ ବିଟରୁଟ୍ର ଜୁସ୍ ଦେଇଛି। ଟିକେ ପିଙ୍କ ପିଙ୍କ କଲର୍ ଆସିବ, ଭଲ ଲାଗିବ ଦେଖିବା ପାଇଁ ବୋଲି। କଲର୍ଟାକୁ ବି ମଧ୍ୟ ସୁଜିରେ ଭଲସେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ପାଉଡ଼ର ସୁଗାର ଦେବା। 1 କପ୍ରୁ କମ୍ ଦେବା, ନା ହାଫ୍ କପ୍ରୁ ବି କମ୍ କହିଲେ ଚଳିବ। ଆପଣ ମିଠାଟା ନିଜ ହିସାବରେ ଦେବେ। ଦେଇକି ତାକୁ ଭଲସେ ମିଶାଇ ନେବା। ଆଉ ହାଫ୍ ଚାମଚ ଟି ସ୍ପୁନ୍ ଇଲାଇଚି ଗୁଣ୍ଡ ଦେଇକି ତାକୁ ଭଲସେ ମିଶାଇ ଦେବା। ମିଶାଇକି ତାକୁ ଭଲସେ ମିଶିଗଲା ପରେ ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ଥଣ୍ଡା ହେଇଗଲା, ବର୍ତ୍ତମାନ ମୋର ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ତାକୁ ମୁଁ ଲଡ଼ୁ ବନେଇବି। ଦେଖନ୍ତୁ, ଲଡ଼ୁଟା ଖୁବ୍ ସୁନ୍ଦର ଭାବରେ ତିଆରି ହୁଏ। ଅଲମୋଷ୍ଟ ମୋର ସବୁ ଲଡ଼ୁ ତିଆରି ହେଇଗଲା।